ଜୟ ଜଗନ୍ନାଥ। ଭାଇମାନେ, ମୁଁ କଟକ ସହରର ସମ୍ପାଦକ ଦୀପକ ଭାଇ। ବହୁତ ଭାଇମାନଙ୍କର ସାହାଯ୍ୟ ସହଯୋଗ ଲୋଡ଼ିଥିଲେ। ମୋ ଗାଡ଼ିଟି ବ୍ରେକ୍ ଫେଲ୍ ହେଇଯାଇଥିଲା ଗୋଡ଼ିସାହି ପାଖାପାଖି। ତ ମୁଣ୍ଡଳିରୁ ଭାଇମାନେ ମଧ୍ୟ ଫୋନ୍ କରିଥିଲେ, ବାରଙ୍ଗରୁ ଫୋନ୍ କରିଥିଲେ। ବର୍ତ୍ତମାନ ମୋ ଗହଣରେ ଏ ଭାଇମାନେ ଉପସ୍ଥିତ ଅଛନ୍ତି। ବହୁତ ମୂଲ୍ୟବାନ ସମୟ ଦେଇ ମୋତେ ସାହାଯ୍ୟ ସହଯୋଗ କରିଛନ୍ତି ଏବଂ ଗାଡ଼ିଟିକୁ ମରାମତି କରିବାରେ ଯାହା ଯାହା ଆସବାବପତ୍ର ଦରକାର ସବୁ ଦେବା ସହିତ ବହୁତ ମୂଲ୍ୟବାନ ସମୟ ଦେଇକରି ସହାୟତାର ହାତ ବଢ଼େଇଛନ୍ତି। ସେଥିପାଇଁ କଟକ ସହର ତରଫରୁ ମୁଁ ସବୁ ଭାଇମାନଙ୍କୁ ସାଧୁବାଦ ଜଣାଉଛି ଏବଂ ଧନ୍ୟବାଦ ଜଣାଇବା ସହିତ ଜୟ ଜଗନ୍ନାଥ। ପଦସ୍ପର୍ଶୀ ପ୍ରଣାମ କରୁଛି ଯେ ଏଇ କଟକ ସହର ଡ୍ରାଇଭର ମହାସଂଘ ଏ ଡ୍ରେସ୍ ପିନ୍ଧିବା ସକାଶେ, ଯେଉଁ ଏ ଡ୍ରେସ୍ ଦେଖିକି ଭାଇଚାରାର ହାତ ବଢ଼େଇଛନ୍ତି ଭାଇମାନେ, ତ ସବୁ ଭାଇମାନଙ୍କୁ ନିବେଦନ କରିବି ଯେ ଯେତେବେଳେ ଗାଡ଼ି ଚଲାଉଛନ୍ତି, ନିଶ୍ଚିତ ବସ୍ତ୍ର ପରିଧାନ କରି ଚଲାନ୍ତୁ, ଯାହାଫଳରେ ସାହାଯ୍ୟ ପାଇବେ ଏବଂ ସାହାଯ୍ୟ କରିପାରିବେ। ତ ଭାଇମାନେ ଯେଉଁ ସାହାଯ୍ୟ କରିଛନ୍ତି, ପ୍ରଥମେ ତାଙ୍କର ନାଁ କହିବା ସହିତ କିଛି କିଛି ବକ୍ତବ୍ୟ ରଖିବେ ବୋଲି ମୋର ଆଶା। ମୁଁ ରାମଦାସପୁର ଜିପି ଆଡ଼ମିନ୍ ଦାୟିତ୍ୱରେ କାର୍ଯ୍ୟ କରୁଅଛି, ଗଙ୍ଗାଧର ପ୍ରଧାନ, ଗଙ୍ଗା ଭାଇ। ଆପଣମାନେ ସମସ୍ତେ ଜାଣିଥିବେ। ମୁଁ ନିହାତି ଆମର ସଭାପତି ମହୋଦୟ ଗଣେଶ ଭାଇ, ବ୍ଲକ କମିଟି ଭାଇ ଯେତେବେଳେ ଭିଜୁଆଲିଟି ପକାଇଲେ, ଭିଜୁଆଲିଟି ଦେଖିକି ମୁଁ ଦୀପକ ଭାଇଙ୍କ ସହିତ ଯୋଗାଯୋଗ କରିଥିଲି ଆଉ ପ୍ରତ୍ୟେକ ଭାଇମାନଙ୍କୁ ଆଗୁଆ ଜଣାଇ ଦେଇଥିଲି। ତାପରେ ମୁଁ ନିଜେ ଆସିକି ପହଞ୍ଚିଲି। ଆମର ପୂର୍ଣ୍ଣ ଭାଇ କିଛି ବାର୍ତ୍ତା ରଖିବେ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ରାମଦାସପୁର ଜିପିର ଜଣେ ସଦସ୍ୟ। ଯାହା ହଉ, ମୋତେ ହେମନ୍ତ ଭାଇ ଫୋନ୍ କରିବାରୁ ମୁଁ କଟକ ଯାଇଥିଲି, ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଥିଲି। ମୋତେ ଫୋନ୍ କରିବାରୁ ଆମ ଯାତ୍ରା ପଡ଼ିଆ ପାଖରେ, ମାଆଙ୍କ ପାଖରେ ଗାଡ଼ିଟି ବ୍ରେକ୍ଡାଉନ୍ ହୋଇଥିଲା। ମୁଁ ସଙ୍ଗେ ସଙ୍ଗେ ଆସି ପହଞ୍ଚିଲି। ଭାଇଙ୍କି, ଯେଉଁ ଦୀପକ ଭାଇଙ୍କ ଗାଡ଼ି ଯାହା ଦରକାର, ଜକ୍ ଆଉ ରେଞ୍ଚି ଯାହା ଦରକାର, ମୁଁ ଆଣିକି ଯୋଗାଯୋଗ କରିଛି। ଜୟ ଶ୍ରୀରାମ। ଆମର ନାନା ପାଟକର ପ୍ରଶାନ୍ତ ସେଠୀ ଭାଇ। ଜୟ ଶ୍ରୀରାମ, ଜୟ ଶ୍ରୀ ଜଗନ୍ନାଥ। ଯାଉ ଆମର ଏଇଭଳି ଆମେ ଏଇ ଡ୍ରେସ୍ ପିନ୍ଧିଥିବାରୁ ଆଜି ଆମେ ଓଡ଼ିଶାର କୋଣ ଅନୁକୋଣରେ ଯୁଆଡ଼େ ଗଲେ ମଧ୍ୟ, ଆମେ ଯେଉଁଠି ଅସୁବିଧା ହେଲେ ମଧ୍ୟ ଆମ ସାହାଯ୍ୟ ସହଯୋଗ ମିଳିଯାଉଛି। ତେଣୁକରି ଆମର ଗଙ୍ଗା ଭାଇ ମୋତେ ଫୋନ୍ କରିବା ଦ୍ୱାରା ମୁଁ ଆସି ମୋର ଦୀପକ ଭାଇଙ୍କ ପାଖରେ ପହଞ୍ଚିକି ତାଙ୍କୁ ସାହାଯ୍ୟ ସହଯୋଗ କରିଛି। ଜୟ ଜଗନ୍ନାଥ। ଆମର ରଞ୍ଜନ ଭାଇ କିଛି ବାର୍ତ୍ତା ରଖିବେ। ଜୟ ଜଗନ୍ନାଥ। ରାମଦାସପୁର ପଞ୍ଚାୟତ ଜଣେ ସଦସ୍ୟ ରଞ୍ଜନ କୁମାର ଦାସ। ଆଉ ମୁଁ ଘରେ ଥିବା ଅବସ୍ଥାରେ ଗଙ୍ଗା ଭାଇ ଫୋନ୍ କରିକି ଜଣେଇଲେ। ମୁଁ ଆସି ଆଗ ଆମ ଛକ ଦେଖିଲି। ମୁଁ ଭାଇକି ଫୋନ୍ କଲି, "ଭାଇ, ଗାଡ଼ି ଏଠି ନାହିଁ ନା?" "ନାହିଁ, ମନ୍ଦିର ପାଖରେ।" ସେଠୁ ହେମନ୍ତ ଭାଇର ମୋର ଆସିଲୁ। ଯାହା ଭାଇଙ୍କୁ ସାହାଯ୍ୟ କରିବା କଥା ଯେମିତି କଲୁ। ଆଉ ରହୁଛି ଭାଇ, ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। ସେକେଣ୍ଡ ଆଡ଼ମିନ୍ ମହୋଦୟ ହେମନ୍ତ ଭାଇ କିଛି ବାର୍ତ୍ତା ନମସ୍କାର। ରଖିବେ। ଜୟ ଜଗନ୍ନାଥ। ମୁଁ ରାମଦାସପୁର ଜିପିର ଆଡ଼ମିନ୍ କାର୍ଯ୍ୟ କରୁଛି, ହେମନ୍ତ ଭାଇ। ଆଉ ମୋତେ ଆମର ଗଙ୍ଗା ଭାଇ ଫୋନ୍ କରିଥିଲେ। ମୁଁ ନିହାତି ଡ୍ୟୁଟିରୁ ଆସି, ଜଗତପୁର ଆସିକି ଡ୍ରେସ୍ ଚେଞ୍ଜ କରିଛି। ସାଙ୍ଗେ ସାଙ୍ଗେ ଶୁଣିଲେ ମାତ୍ରେ ଫୋନ୍ କରି ଆସିକି ପହଞ୍ଚିଲି। ଭାଇଙ୍କୁ ସାହାଯ୍ୟ ସହଯୋଗ ଯେମିତି କରିବା କଥା କଲା ହେଲା। ଯାଉ, ଏଇ ଭାଇଚାରା ସଦା ସର୍ବଦା ରହୁନି। ଜୟ ଜଗନ୍ନାଥ। ଆମର ବିଶ୍ୱରଞ୍ଜନ ଭାଇ। ଜୟ ଜଗନ୍ନାଥ ଭାଇ। ମୁଁ କ'ଣ, ମୁଁ ତ ସାନ ଭାଇଟା, କ'ଣ ଯାହା ଭାଇମାନେ ତ ଅଛନ୍ତି, ଯାଉ ମୁଁ ବିଶ୍ୱରଞ୍ଜନ ଭାଇ କିନ୍ତୁ ପରିଶ୍ରମ କରୁଛନ୍ତି। ପରିଶ୍ରମ, ମୁଁ ଅକ୍ଳାନ୍ତ କିଛି ନୁହଁ ପରିଶ୍ରମ ଭାଇ। ଗାଡ଼ି ଭିତରେ କରିଛନ୍ତି, ପଶିକି ଗାଡ଼ି ଭାଇର ଭିତରେ ସାହାଯ୍ୟ ପଶି କିଛି ନାହିଁ। ଆଉ ରେଣ୍ଟିରେ ଖୋଲା ଖୋଲି କରି ଏଇ ବଡ଼ ଆଉ ଭାଇ ସଦା ଯାହା ହଉ, ସର୍ବଦା ଏଇ ଭଲ ଭାଇମାନେ ପାଇବା। ଅଛନ୍ତି ବଡ଼। ଆଉ ପ୍ରତ୍ୟେକ ଭାଇମାନଙ୍କୁ ଜଣେଇ ରଖୁଛି ଡ୍ରେସ୍ ଯେ ସଦା ସର୍ବଦା ଡ୍ରେସ୍ କୋଡ୍ ପିନ୍ଧି, ଡ୍ରେସ୍ ପିନ୍ଧି ସଦା ସର୍ବଦା ଗାଡ଼ି ଚଲାନ୍ତୁ। ଏହା ହିଁ ମହାସଂଘର ନିୟମ। ଭାଇ ଆଉ ଦୀପକ ଭାଇ ଆସିଥିଲେ। କ'ଣ ବାର୍ତ୍ତା ରଖିବେ? ଭାଇ ଭାଇ ଆସିଥିଲେ, ଭାଇ ଆରାମରେ କେମିତି ରାମଦାସପୁର ଘରକୁ ଯାଇ ଜିପିର ପହଞ୍ଚିଲେ ଭାଇମାନଙ୍କର ଆମ ସାହାଯ୍ୟ କେମିତି ପାଇଲା, ଭାଇ ଟିକେ ବାର୍ତ୍ତା ରଖନ୍ତୁ। ବଡ଼ ଭାଇ ଏବଂ ସାନ ଭାଇମାନଙ୍କର ହୃଦୟରେ କିଛି ସମୟ ପାଇଁ ଜାଗା ନେଇପାରିଲି। ସେ ଭାଇମାନଙ୍କର ଭଲ ପାଇବା ଏବଂ କାର୍ଯ୍ୟ କରିବାର ଶୈଳୀ ନିହାତି ଉଚ୍ଚକୋଟୀର ଏବଂ ଉତ୍ତମ ଯୋଗ୍ୟ। ସବୁ ଭାଇମାନଙ୍କର ପାରିଶ୍ରମିକ ତ ମୁଁ ଦେଇପାରିଲି ନାହିଁ, କିନ୍ତୁ ଭଲ ପାଇବା ଏତିକି ଦେଇଯାଉଛି। ଯଦି କୌଣସି ମୁହୂର୍ତ୍ତରେ ଭାଇମାନଙ୍କର ଅସୁବିଧା ସୁବିଧା ପଡ଼େ, କଟକ ସହର ତରଫରୁ ସମ୍ପାଦକ ହିସାବରେ ମୁଁ ଏତିକି ବାର୍ତ୍ତା ଦେଉଛି, ନିଶ୍ଚିତ ପାରୁପକ୍ଷେ ସମ୍ଭବ ଏବଂ ସାହାଯ୍ୟ କରିବି। ସମସ୍ତଙ୍କର ମଙ୍ଗଳ ହଉ। ସମସ୍ତେ ଏକବାର କୁହନ୍ତୁ, ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଜୟ ଜଗନ୍ନାଥ।